ବଣାଇ ସହର ସ୍ଥିତ ଆଇଟିଡିଏ ସଭାଗୃହରେ କୋଟାକା ହା ସିତରୀୟ କରାଟେ ଡୋର କଲର ବେଲ୍ଟ ଓ ବ୍ଲାକ୍ ବେଲ୍ଟର ଗ୍ରାଜୁଏସନ୍ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଅରବିନ୍ଦ ସ୍କୁଲର ଅଧ୍ୟକ୍ଷ ବଳଦେବ ମହାନ୍ତି, ବଣାଇ କରାଟେ ଡୋ ଆସୋସିଏସନ୍ର ସଭାପତି ବିଷ୍ଣୁଚରଣ ବାରିକ, ସମ୍ପାଦକ ତଥା ଜାତୀୟ କୋଚ୍ ବିଶ୍ୱଜିତ ବାରିକ, ଉପଦେଷ୍ଟା ଯୁଧିଷ୍ଠିର ବେହେରା ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ବେଲ୍ଟ ଓ ମାନପତ୍ର ପ୍ରଦାନ କରିଥିଲେ। ଏହି ଗ୍ରାଜୁଏସନ୍ରେ 45 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଉତ୍ସବରେ ପ୍ରଥମ ଡାନ୍ ବ୍ଲାକ୍ ବେଲ୍ଟରେ ସୁଶ୍ରୀ ସୌମ୍ୟ ଦାସ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଡାନ୍ ବ୍ଲାକ୍ ବେଲ୍ଟରେ ମହେଶ୍ୱର ତନ୍ତି, ଓମ୍ ପ୍ରକାଶ ସାହୁ ଓ ଶିବମ କୁମାର ସାହୁ ଉତ୍ତୀର୍ଣ୍ଣ ହୋଇଛନ୍ତି। କଲର୍ ବେଲ୍ଟରେ ଶ୍ରେୟସ ସୌରଭ ସାହୁ, ଭାରତୀ ମହାନ୍ତ, ଶିବମ ନନ୍ଦ, ସତ୍ୟସାଇ ପଣ୍ଡା ପ୍ରମୁଖ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଉତ୍ସବରେ ଦୁଇ ଜଣ କରାଟେ କା ତଥା ସିଆଇଏସ୍ଇର ରାଜ୍ୟସ୍ତରୀୟ ଆଞ୍ଚଳିକ କରାଟେ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଏବଂ ଟୁଇଙ୍କିଲ ବେହେରାଙ୍କୁ ଜାତୀୟ ସ୍ତର ମାର୍ଶାଲ ଆର୍ଟ ପ୍ରତିଯୋଗିତାରେ ଅନେକ ଥର ସ୍ୱର୍ଣ୍ଣ ପଦକ ପ୍ରାପ୍ତ କରିଥିବାରୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବକୁ ସମ୍ପେଇ ପ୍ରତ୍ୟୁଷ ପାତ୍ର, ସ୍ମୃତିସ୍ମିତା ବେହେରା ଓ ପୌମେନ୍ଦ୍ର ପ୍ରଧାନ ପରିଚାଳନା କରିଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।